ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ହୋଇପାରେ କି ଆପଣଙ୍କର କିମ୍ବା ଆପଣଙ୍କ ସମ୍ପର୍କୀୟମାନଙ୍କର ମଧୁବାବୁ ପେନ୍ସନ୍ ଭତ୍ତା କିମ୍ବା ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ପେନ୍ସନ୍ ଭତ୍ତା ବନ୍ଦ ହୋଇଯାଇପାରେ। ଆପଣମାନେ ଜାଣିଥିବେ, ଯେଉଁମାନେ ଚାକିରି ସରିଲା ପରେ ନିଜର ପେନ୍ସନ୍ ପାଉଛନ୍ତି, ସେମାନେ ପ୍ରତି ବର୍ଷରେ ଥରେ ଲେଖାଏଁ ଡିଜିଟାଲ୍ ଲାଇଫ୍ ସାର୍ଟିଫିକେଟ୍ ସେମାନେ ପ୍ରଡ୍ୟୁସ୍ କରନ୍ତି, ସେମାନେ ଜୀବିତ ଅଛନ୍ତି ନା ନାହିଁ ତା'ର ପ୍ରମାଣ ସ୍ୱରୂପ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ଗୋଟେ ପତ୍ର ଲେଖିଛନ୍ତି, ଯେଉଁଥିରେ କି ଡିଜିଟାଲ୍ ଲାଇଫ୍ ସାର୍ଟିଫିକେଟ୍, ଯାହାକି ବାୟୋମେଟ୍ରିକ୍ କିମ୍ବା ଫେସ୍ ଅଥେଣ୍ଟିକେସନ୍ ମାଧ୍ୟମରେ କରାଯିବ, ଯାହାକି ଆପଣଙ୍କର ମଧୁବାବୁ ପେନ୍ସନ୍ ହିତାଧିକାରୀ ତତ୍ ସଙ୍ଗେ ସଙ୍ଗେ ଯେଉଁମାନେ ଏନ୍ଏସ୍ଏପିରେ ଭତ୍ତା ପାଉଛନ୍ତି, ସେମାନଙ୍କ ପାଇଁ ପ୍ରଯୁଜ୍ୟ ହେବ। ଏହି ଲାଇଫ୍ ସାର୍ଟିଫିକେଟ୍ ଡିପୋଜିଟ୍ ନ କଲେ ସେମାନଙ୍କର ହୁଏତ ତାଙ୍କର ମଧୁବାବୁ ପେନ୍ସନ୍ କିମ୍ବା ଯେଉଁ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଭତ୍ତା ପାଉଛନ୍ତି, ତାହା ବନ୍ଦ ହୋଇଯାଇପାରେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏହି ବିଷୟଟି ଆପଣ ଯଦି ନିଜେ ଭତ୍ତା ପାଉଛନ୍ତି କିମ୍ବା ଆପଣଙ୍କ ସମ୍ପର୍କୀୟ କେହି ଭତ୍ତା ପାଉଛନ୍ତି, ତାହେଲେ ଏହି ସୂଚନାଟା ସମସ୍ତଙ୍କୁ ଜଣାଇ ଦିଅନ୍ତୁ, ଯଦ୍ୱାରା କି ସେମାନେ ନିଜର ଲାଇଫ୍ ସାର୍ଟିଫିକେଟ୍ ଡିଜିଟାଲ୍ ମାଧ୍ୟମରେ ଜମା କରି ନିଜର ମଧୁବାବୁ ପେନ୍ସନ୍ ଭତ୍ତା ଏବଂ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଭତ୍ତା ଠିକ୍ ସମୟରେ ପାଇପାରିବେ। ଧନ୍ୟବାଦ।